পুনি বিবাদরে চৌদ্বার জেল, চৌদ্বার জেল বিরোধে আসিলা হত্যা অভিযোগ, হত্যা অভিযোগ আনিলে কয়েদীঙ্ক পরিবার। চৌদ্বার জেলরে 2006 মসিহারু সজা কাটুথিবা কয়েদী মহেন্দ্র দাসক ঝুলন্তা মৃতদেহ উদ্ধার হয়েছে। সোমবার সকালে জেলর গাধুয়া ঘরে ঝুলন্তা অবস্থায় মহেন্দ্রক মৃতদেহক উদ্ধার করে এসসিবি মেডিকাল পঠাইবা সহ পরিবার লোককে খবর দিয়ে জেল কর্তৃপক্ষ। অন্যপটে মহেন্দ্রক হত্যা করা যাইতবা নেই সঙ্গীন অভিযোগ আনিছন্তি মহেন্দ্রক পরিবার। ତାଙ୍କ ବେକରେ ପୁରା ଦୌଡ଼ା ଚିହ୍ନ କି ଗାମୁଛା ଚିହ୍ନ, ପୁରା ଦୌଡ଼ା ଚିହ୍ନ ପୁରା ଏଇଭଳିଆ ଦିଆ ହେଇଛି। ତାଙ୍କୁ ଦେଇକି ମରା ହେଇଛି କି କ'ଣ ହେଇଛି? ସେ ଯେଉଁ 13 ଜଣ ଭିତରେ ଯେଉଁ ରହୁଥିଲେ ତାଙ୍କରି ଭିତରେ କି ଭିତରେ ଯେଉଁ ମାନେ ସାର୍ମାନେ ସବୁ ଜଗୁଥିଲେ ସେ ଜାଣିଥିବେ କି ଏତେ ଜଣ ଯେଉଁ ଡ୍ୟୁଟି କରୁଥିଲେ? ଆମେ ଭାବୁଛୁ ଥାନାବାଲା ତାଙ୍କୁ ମାରିଛନ୍ତି ବୋଲି। ତାଙ୍କ ବେକ ଚାରିକଡ଼ ପୁରା ରାଉଣ୍ଡ ଗୋଟେ କଳା ଦାଗ ଅଛି, ସେଇଟା କ'ଣ? ଆମେ ଭାବୁଛୁ ସେ ରସି କିମ୍ବା ଗାମୁଛା ଭିଡ଼ା ହେଇକି ତାଙ୍କୁ ମାରି ଦିଆହେଇଛି। ଇଏ ବର୍ତ୍ତମାନ ଆମେ ଚାହୁଁଛୁ ଯେ ଆର ତଦନ୍ତ କରାଯାଉ, ଯେଉଁ ଦୋଷୀ ଯିଏ କିନ୍ତୁ ଦୋଷୀକି ଦଣ୍ଡ ମିଳୁ। 2006ରେ ପାରିବାରିକ ବିବାଦରୁ ମହେନ୍ଦ୍ର ଏକ ହତ୍ୟାକାଣ୍ଡ କରିଥିଲେ। ଯାଜପୁର ଋଷିପୁରରେ ଏହି ହତ୍ୟାକାଣ୍ଡ ଘଟିଥିବା ବେଳେ ମହେନ୍ଦ୍ରଙ୍କୁ ଆଜୀବନ ସଜା ହୋଇଥିଲା। ସେହିଦିନଠାରୁ ଜେଲରେ ସଜା କାଟୁଥିଲେ ମହେନ୍ଦ୍ର। ଅନ୍ୟପଟେ ମହେନ୍ଦ୍ର ଆତ୍ମହତ୍ୟା କରିଥିବା ଜେଲର କହିଛନ୍ତି। ତେବେ ଏହାକୁ ଏକ ହାଜତ ମୃତ୍ୟୁ ମାମଲା ଭାବରେ ଗ୍ରହଣ କରି NHRC ଗାଇଡ୍ଲାଇନ୍ ଆଧାରରେ ତଦନ୍ତ କରାଯିବ। ପରିବାର ଲୋକଙ୍କ ଅଭିଯୋଗକୁ ନେଇ ମଧ୍ୟ ଜେଲରେ ପଚରା ଉଚରା କରାଯାଇ ତଦନ୍ତ କରାଯିବ ବୋଲି ଜୋନ୍ ଏସ୍ପି କହିଛନ୍ତି। ମାନେ ସାଇକିଆଟ୍ରିକ୍ ଲୋକଟା ତ ମାଇଣ୍ଡ କେତେ କ'ଣ ଆସିଥିବ କରିଛି ଆଉ, ଆଉ ସାଇକିଆଟ୍ରିକ୍ କଥା ଆମେ କହିପାରିବା? ସାଇକିଆଟ୍ରିକ୍ର ଆମେ ବ୍ରେନ୍ ଭିତରେ କ'ଣ କେତେବେଳେ ଚାଲିବ? ରାତିରେ ପରା ଭୋରୁ ଭୋରୁ ପୁରା ଲୋକ ଶୋଇଛନ୍ତି, ସେ ଉଠିକି ଯାଇଛି ଫାଷ୍ଟ। ଯେହେତୁ ଏଇଟା କଷ୍ଟୋଡିଆଲ ଡେଥ୍, ତେଣୁ ଆମେ NHRC ଗାଇଡ୍ଲାଇନ୍ସରେ ଆମର ଇନ୍ଭେଷ୍ଟ କରାଯିବ, ଭିଡ଼ିଓଗ୍ରାଫି ହେବ, DFSR ଟିମ୍ ମଧ୍ୟ ଆମର ଯିବ ଜେଲ୍ ଭିତରକୁ, ସେଠି ମଧ୍ୟ ଆମର ତଦନ୍ତ କରିବ ଆଉ ଯାହା ସତ୍ୟ ସମ୍ମାନ କରିଥିବ। କାହିଁକି ବାରମ୍ବାର ହେଉଛି ଜେଲରେ କଏଦୀଙ୍କ ମୃତ୍ୟୁ? ଏଥିରେ କେବେ ଲାଗିବ ବ୍ରେକ୍? ଚୌଦ୍ୱାରରୁ ଅଜିତଙ୍କ ସହ କଟକରୁ ଦେବାଶିଷ ଧଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।